रंगर पर्व होली, खुशीर पर्व होली। सेथिपाई आज पूरा जदि कहबा ओडिसा चलचंचल हो जाएछि। पतंजलि पक्षरु स्वतंत्र भावरे होली सेलिब्रेशन करा जाउछि। म आपनकु प्रथमे विजुअल देखबाकु चाहिबी। विजुअल देखंतु, पतंजलि योग परिवार रहिछि जो खोर्धार पतंजलि योग परिवार पक्षरु प्रथमे एटि यज्ञ करा जाउछि, पूजा पाठ करा जाउछि, तापरे होली सेलिब्रेशन करा जइबो। जेमति आमर प्रथा रहिछि, कोनोसी गोटे शुभ कार्य पूर्वरु यज्ञ करा जाय, सेबेले भाबरे एटि यज्ञ करा जाउछि एवं यज्ञ परे सेमाने होली सेलिब्रेशन करिबे। आपण पूरा भिजुआल देखिपारुथिबे। महिला मैंने ये संगीतर ताले ताले नाचुचंती। आ भिन्न धरणर होली, ए होली रे रंग तो अच्छी, ता सहित विभिन्न प्रकार फूल रही, विभिन्न प्रकार फूल रे सेमाने रंग खेलुचंती। किछि प्रतिक्रिया नेबा मैडम, आज होली आपनको तो हैप्पी होली, केमते लागुछि? ବହୁତ ଭଲ ଲାଗୁଛି, ଖୁବ୍ ଏଞ୍ଜୟ କରୁଛୁ। ଆମର ସବୁ ଭାବି ଭଉଣୀ ଆଜି ଏକାଠି ହେଇଯାଇଛୁ ସକାଳୁ ସକାଳୁ। ଦେଖନ୍ତୁ ଫୁଲ, ଆଉ ଏଇଟା ହେଉଛି ଆମର ଇକୋ ଫ୍ରେଣ୍ଡଲି ଅବିର, ଆପଣଙ୍କୁ ଟିକେ ବି ଲଗାଇ ଦେଉଛି। ଆଉ ସମସ୍ତଙ୍କୁ ହାପି ହୋଲି, ଖୁବ୍ ଏଞ୍ଜୟ କରନ୍ତୁ, ଭଲରେ ଏଞ୍ଜୟ କରନ୍ତୁ। ଆଉ କିଛି ପ୍ରତିକ୍ରିୟା ନେବା? ଏଠି ଭିନ୍ନ ପ୍ରକାର ହୋଲି ଖେଳା ହେଉଛି ମ୍ୟାଡ଼ାମ, କେମିତି ଲାଗୁଛି ଫୁଲରେ ହୋଲି? କେମିତି ନୁହଁ, ପୁଷ୍ପମୟ ସଂସାର ହେଇଯାଉ, ଏ ସଂସାର ସୁନ୍ଦର ହେଇଯାଉ, ଏବଂ ଆମ ଜଗନ୍ନାଥ କ୍ଷେତ୍ର ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁ। ସମସ୍ତେ ଖୁସିରେ ରହନ୍ତୁ, ନିରୋଗର କାମନା କରୁଛୁ, ଏବଂ ସମସ୍ତଙ୍କର ରଙ୍ଗୀନ ଜୀବନ ହେଇଯାଉ। ଏହା ହିଁ ଆମର ଏହି ସଂଗଠନର ଉଦ୍ଦେଶ୍ୟ। ଓମ୍। ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଅଛନ୍ତି, ଆପଣ ଦେଖିଥିବେ ସଙ୍ଗୀତର ତାଳେ ତାଳେ, ଗୀତର ତାଳେ ତାଳେ ସମସ୍ତେ ନାଚୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ମ୍ୟାଡ଼ାମ, କେମିତି ଲାଗୁଛି ଫୁଲର ହୋଲି? ଫୁଲର ହୋଲି ପୁରା ଆନନ୍ଦରେ, ଉତ୍ସବ ପ୍ରେମରେ ଲହରି ବର୍ତ୍ତମାନ ବହି ଚାଲିଛି ଚାରିଆଡ଼େ। ହର୍ବାର ଫୁଲର ଯେଉଁ ରଙ୍ଗଲି ସ୍ନେହ ସଦା ହେଉଛି ପ୍ରେମ, ଆମର ଏଇ ହେଉଛି ପ୍ରେମର ଲହରି ଚାରିଆଡ଼େ ବହି ଚାଲିଛି ସମସ୍ତଙ୍କୁ। ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ, ମହିଳାମାନେ ପୁରୁଷମାନଙ୍କ ଭିତରେ କିଭଳି ଭାବରେ ହୋଲି ସେଲିବ୍ରେସନ ଚାଲିଛି। ନିହାତି ଭାବରେ ଆପଣ ପୁରା ପ୍ରତିକ୍ରିୟା ଦେଖିପାରୁଥିବେ ଯେଭଳି ଭାବରେ ହୋଲିର ସେଲିବ୍ରେସନ ଚାଲିଛି, ପୁରା ମାହୋଲ କେମିତି ଅଛି ଯେ ସମସ୍ତେ ଆସୁଛନ୍ତି ଏବଂ ହୋଲି ଦେଖୁଛନ୍ତି। ଏଠି ଗୋଟେ ଭିନ୍ନ ଧରଣର ହୋଲିର ସେଲିବ୍ରେସନ ଚାଲିଛି, ସମସ୍ତଙ୍କ ଭିତରେ ଫୁଲର ଫୁଲ ମାଧ୍ୟମରେ ହୋଲିର ସେଲିବ୍ରେସନ ଚାଲିଛି, ପରସ୍ପର ଫୁଲ ପକାଇ ହୋଲିର ସେଲିବ୍ରେସନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସଚିବ ସାହୁଙ୍କ ରିପୋର୍ଟ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।